ଯାହାଫଳରେ କି ଆମେ ବୋଲେରୋ ନେଇକି ପାରାଦୀପ ପୋର୍ଟ ହସ୍ପିଟାଲ ଯାଇଥିଲୁ। ପାରାଦୀପ ପୋର୍ଟ ହସ୍ପିଟାଲ ମନା କରିଦେଲା, କହିଲା ଆଜି ସଣ୍ଡେ ଅଛି, ଆମ ଡକ୍ଟର ନାହାନ୍ତି, ଆମେ ଆଜି ଚିକିତ୍ସା କରିପାରିବୁନୁ, କି ଆମ୍ବୁଲାନ୍ସ ବି ଆମକୁ ଦେଲେନି। ଯାହାଫଳରେ କି ଆମେ ବୋଲେରୋ ନେଇକି ପାରାଦୀପ ପୋର୍ଟ ହସ୍ପିଟାଲ ଯାଇଥିଲୁ। ପାରାଦୀପ ପୋର୍ଟ ହସ୍ପିଟାଲ ମନା କରିଦେଲା, କହିଲା ଆଜି ସଣ୍ଡେ ଅଛି, ଆମ ଡକ୍ଟର ନାହାନ୍ତି, ଆମେ ଆଜି ଚିକିତ୍ସା କରିପାରିବୁନୁ, କି ଆମ୍ବୁଲାନ୍ସ ବି ଆମକୁ ଦେଲେନି। ଯାହାଫଳରେ କି ଆମେ ବୋଲେରୋ ନେଇକି ପାରାଦୀପ ପୋର୍ଟ ହସ୍ପିଟାଲ ଯାଇଥିଲୁ। ପାରାଦୀପ ପୋର୍ଟ ହସ୍ପିଟାଲ ମନା କରିଦେଲା, କହିଲା ଆଜି ସଣ୍ଡେ ଅଛି, ଆମ ଡକ୍ଟର ନାହାନ୍ତି, ଆମେ ଆଜି ଚିକିତ୍ସା କରିପାରିବୁନୁ, କି ଆମ୍ବୁଲାନ୍ସ ବି ଆମକୁ ଦେଲେନି। ଆଶିଷ ପରିଡ଼ା ମୋର IPRC କାମ ନେଇଛି ପୋର୍ଟ ଭିତରେ, ରେଲୱେ କାମଟା। 15 ତାରିଖ ଦିନ ସକାଳ 5:40 ଗ୍ରୁପିଂ ପାଇଁ ହେଡ଼ମାଷ୍ଟର ଦେଇଥିଲେ। ଗ୍ରୁପିଂ କଲା ସମୟରେ ସେ ଗୋଟେ CBST ସାଇଡ଼୍ ଥିଲା, ତ ସେତିକି ସମୟ ବେଲା ଭିତରେ ସେପଟ ୱାଗନ୍ଟେ ଗଡ଼ି ଆସିଛି। ଗଡ଼ି ଆସିଲା ପରେ ସେ ଦେଖିନାହାନ୍ତି, ସେପଟ ୱାଗନ୍ଟେ ମାଡ଼ ହେଇଯାଇଛି ତାଙ୍କର। ଯାହାଫଳରେ କି ଆମେ ବୋଲେରୋ ନେଇକି ପାରାଦୀପ ପୋର୍ଟ ହସ୍ପିଟାଲ ଯାଇଥିଲୁ। ପାରାଦୀପ ପୋର୍ଟ ହସ୍ପିଟାଲ ମନା କରିଦେଲା, କହିଲା ଆଜି ସଣ୍ଡେ ଅଛି, ଆମ ଡକ୍ଟର ନାହାନ୍ତି, ଆମେ ଆଜି ଚିକିତ୍ସା କରିପାରିବୁନୁ, କି ଆମ୍ବୁଲାନ୍ସ ବି ଆମକୁ ଦେଲେନି। ତାପରେ ଆମେ ଅଠରବାଙ୍ଗୀ ମେଡ଼ିକାଲ ଆଣିଲୁ ବୋଲେରୋ ଦ୍ୱାରା। ଅଠରବାଙ୍ଗୀ ମେଡ଼ିକାଲରୁ ଆମ୍ବୁଲାନ୍ସ 108 ଦ୍ୱାରା ଆମେ ନେଲୁ କଟକ। କାହାର ମୃତ୍ୟୁ ହେଇଛି, କ'ଣ କେମିତି କ'ଣ? ସତ୍ୟ ସୁବ୍ରତ ଦଳେ ଆମର ଏଠି ପହଞ୍ଚନ ଥିଲା। କୋଉଠି ତାଙ୍କର ଘର କ'ଣ? ଘର ନବାଡ଼ିଆ, କୁଜଙ୍ଗ ନବାଡ଼ିଆ। ଆଚ୍ଛା, ତାପରେ ଆପଣ ଯେତେବେଳେ ଅଠରବାଙ୍ଗୀ ନେଲେ, ତାପରେ କ'ଣ ଘଟଣା ଘଟିଲା? ଅଠରବାଙ୍ଗୀ ପରେ ଡକ୍ଟର ଆମେ ଏକ୍ସରେ କଲୁ। ଏକ୍ସରେ ପରେ କିଛି ବାହାରିଲାନି। ତାପରେ କଟକ ମେଡ଼ିକାଲ ନେଲୁ। କଟକ ପରେ ନେଇଥିଲେ ଆମର ESI ହସ୍ପିଟାଲ। ESI କହିଲା ଯେ ଆଜି ରବିବାର ଛୁଟି ଅଛି, ସୋମବାରକୁ ଟ୍ରିଟମେଣ୍ଟ କରିବା ପାଇଁ, ତ ଏତେ ଦିନ ରଖି ହେବନି, ସେଥିପାଇଁ ସମ୍ ନେଇଥିଲେ। ସମ୍ ହସ୍ପିଟାଲରୁ କହିଲା ଚେକଅପ୍ ପରେ କହିଲା କି ନାଡ଼ିରେ ଆମର ଖାଦ୍ୟ ନଳୀରେ କିଛି ବ୍ଲଡ଼ କ୍ଲଗ୍ ହେଇଯାଇଛି, ତ ସେଥିଲାଗି ସେ କହିଲେ ଅପରେସନ୍ ଦରକାର। ତ ରାତି 2ଟା-3ଟା ପରେ ଅପରେସନ୍ କଲେ। ଅପରେସନ୍ କହିଲେ ସକ୍ସେସଫୁଲ୍। ଅପରେସନ୍ ସକ୍ସେସଫୁଲ୍ ପରେ ତାପରେ ସେ ପେସେଣ୍ଟର ସେନ୍ସ ଆସିଲାଣି। 14 ଘଣ୍ଟା ପରେ ଖାଲି ବଡ଼ି ମୁଭମେଣ୍ଟ ହେଲା, ମାନେ ଡାକିଲେ ଶୁଣିପାରୁନଥିଲେ, ଖାଲି ବଡ଼ି ମୁଭମେଣ୍ଟ ହେଉଥିଲା। ତାପରେ ତାକୁ ପେନ୍ କିଲର ଦେଇକି ରଖିଥିଲେ। ଆଜି ସକାଳ 9ଟାରେ ଡେଥ୍ ହେଇଯାଇଛି। ଡକ୍ଟର ଘୋଷଣା କଲେ ଡେଥ୍ ହେଇଯାଇଛି। ତାପରେ ବର୍ତ୍ତମାନ ଆପଣ ଯେଉଁ ଏବେ ଆମେ ଆସିଛୁ ଯେ ଆମେ ଚାହୁଁଛୁ ଆମର ଯେଉଁ ଭାଇଟେ ଇଏ ହେଇଯାଇଛି, ଆଜି ତାଙ୍କର କ୍ଷତିପୂରଣ ତା ଜାଗାରେ ଗୋଟେ ପିଲାକୁ ନିଯୁକ୍ତି କରାଯାଉ। 50 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ବର୍ତ୍ତମାନ ଆପଣମାନେ କ'ଣ କରୁଛନ୍ତି? ଆମେ ଏବେ ଗେଟ୍ ଆଗେ ଧାରଣା ଦେଇଛୁ। କେଉଁଠି ରଖି 3 ନମ୍ବର ଗେଟ୍ ସାମ୍ନାରେ ଆମେ ଆମର ଡେଡ୍ ବଡି ରଖିକି ଆମେ ଧାରଣା ଦେଇଛୁ।